ନମସ୍କାର, ମୁଁ ଶ୍ରୀକାନ୍ତ। ମୋ ଚ୍ୟାନେଲ ଶ୍ରୀକାନ୍ତ ଶେଷକୁ ଆପଣ ସ୍ୱାଗତ କରୁଛି। ଆଜିର ମୋର ଭିଡ଼ିଓଟି ଯେଉଁମାନଙ୍କ ଘରେ ସ୍ମାର୍ଟ ମିଟର ବସିଛି, ସେମାନଙ୍କ ପାଇଁ ନିହାତି ଜରୁରୀ ଅଟେ। ଯଦି ଆପଣଙ୍କ ଘରେ ସ୍ମାର୍ଟ ମିଟର ବସିଛି, ତାହେଲେ ବିଦ୍ୟୁତ ଅଫ୍ରୁ କେମିତି ବଞ୍ଚିବେ, ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ। କିନ୍ତୁ ଭିଡ଼ିଓଟି ଦେଖିବା ପୂର୍ବରୁ ମୁଁ କହିଦିଏ, ମୋ ଚ୍ୟାନେଲ ଶ୍ରୀକାନ୍ତ ଶେଷକୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଯଦି ଆପଣ ନୂଆ ଦେଖୁଛନ୍ତି। ଯଦି ଆପଣ ଦେଖି ଦେଖି ଆଗରୁ ଦେଖିଛନ୍ତି, ତାହେଲେ ଏହାକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଯଦି ଆପଣଙ୍କ ଘରେ ସ୍ମାର୍ଟ ମିଟର ବସିଛି, ଏହାକୁ ଆଡ଼ଭାନ୍ସ ଡିପୋଜିଟ୍ କରିଦିଅନ୍ତୁ, କାରଣ ଏଗୁଡ଼ାକ ସବୁ ପ୍ରିପେଡ୍ ଏବେ ହେଇଗଲାଣି। ନହେଲେ ଯଦି ଆପଣଙ୍କୁ ଯେବେ ବିଲ୍ ମିଳୁଛି, ବିଲ୍ ଡେଟ୍ ମଧ୍ୟରେ ଏହାକୁ ଡିପୋଜିଟ୍ କରିଦିଅନ୍ତୁ। ଯଦି ଆପଣ କାରଣବଶତଃ ଏହା ଡିପୋଜିଟ୍ କରିପାରିଲେନି, ଆପଣଙ୍କ ଘରେ ବିଦ୍ୟୁତ ସରବରାହ ବନ୍ଦ ହେଇଯାଉଛି, ତାହେଲେ ଏହାକୁ କୌଣସି ଅନଲାଇନ୍ ଆପ୍ ମାଧ୍ୟମରେ ଏହାକୁ ଡିପୋଜିଟ୍ କରିପାରିବେ, ଅଫିସରେ ଯାଇ ମଧ୍ୟ ଡିପୋଜିଟ୍ କରିପାରିବେ। କିନ୍ତୁ ଡିପୋଜିଟ୍ କରିବାର 12 ଘଣ୍ଟା ମଧ୍ୟରେ ଆପଣଙ୍କ ଘରକୁ ସପ୍ଲାଇ ଆସିବ। ଯଦି ଆପଣ ଜଲ୍ଦି ସପ୍ଲାଇ ଚାହୁଁଛନ୍ତି, ସେଠାକାର କଷ୍ଟମର କେୟାରକୁ କଣ୍ଟାକ୍ଟ କରି ମଧ୍ୟ ଆପଣ ସେର କାଟିଥିବା ରିସିପ୍ଟ ଆଉ ତାର ବିଲ୍ ମଧ୍ୟ ହ୍ୱାଟ୍ସଆପ୍ରେ ପଠାଇ ଆପଣ ଜଲ୍ଦି ବିଦ୍ୟୁତ ସପ୍ଲାଇ ପାଇପାରିବେ।